ହେଲ୍ଥ ପାର୍କକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଟିପ୍ସଟି ହେଉଛି ଫଳ ଓ ପରିବା ରସ ଦ୍ୱାରା ଆମର କ'ଣ ସବୁ ଉପକାର ହୋଇଥାଏ, ଆଜି ମୁଁ ସେ ବିଷୟରେ କହିବି। କିନ୍ତୁ ଟିପ୍ସଟି କହିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ଋତୁ ପରିବର୍ତ୍ତନ ସମୟରେ ସତର୍କତା ଅବଲମ୍ବନ କରିବା ଉଚିତ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ପ୍ରତ୍ୟେକ ଋତୁ ଅନୁସାରେ ଉପଲବ୍ଧ ଫଳରସ ପାନ କରିବା ସବୁଠୁ ଉପକାରୀ। ଶରୀରର ରୋଗ ପ୍ରତିରୋଧକ ଶକ୍ତି କମ୍ ଥିଲେ ରୋଗ ଆକ୍ରମଣ କରିଥାଏ। ତେଣୁ ନିଜକୁ ସୁସ୍ଥ ରଖିବାକୁ ହେଲେ ସପ୍ତାହକୁ ଅନ୍ତତଃ 2ରୁ 3 ଥର ଫଳରସ ପିଇବା ଉଚିତ। ସପ୍ତାହକୁ ଦୁଇଥର ଅତି କମ୍ରେ ସକାଳ ଜଳଖିଆରେ ଗାଜର ରସ 1 କପ୍ ପିଇବା ଉଚିତ। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ କେଶ ତଥା ତ୍ୱଚାକୁ ପୋଷଣ ଯୋଗାଇଥାଏ। ପାଳଙ୍ଗ ରସ ମଧ୍ୟ ଶରୀର ପାଇଁ ଖୁବ୍ ଉପକାରୀ। ମଧୁମେହ ଓ ଉଚ୍ଚ ରକ୍ତଚାପ ରୋଗୀମାନେ ଏହି ପାନୀୟ ପିଇବା ଲାଭଦାୟକ। ଟମାଟୋ ସୁପ୍ କିମ୍ବା ରସ ପିଇଲେ ଏହା ଶରୀରକୁ ବିଭିନ୍ନ ସଂକ୍ରମଣରୁ ରକ୍ଷା କରେ। ପାଣି କଖାରୁ ରସରେ ଲେମ୍ବୁ ଫାଳେ ଚିପୁଡ଼ି ପିଇବା ମଧ୍ୟ ଏକ ସ୍ୱାସ୍ଥ୍ୟବର୍ଦ୍ଧକ ପାନୀୟ ଭାବେ ଜଣାପଡ଼େ। କମଳା ରସରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଥିବାରୁ ପ୍ରତ୍ୟହ ଏହାକୁ ପିଇବା ସ୍ୱାସ୍ଥ୍ୟ ଉପରେ ଉତ୍ତମ ପ୍ରଭାବ ପକାଇଥାଏ। ତେବେ ଫ୍ରେଣ୍ଡସ୍, ଜାଣିଲେ ତ ଫଳ ଓ ପରିବା ରସ ଆମ ଶରୀର ପାଇଁ କେତେ ଉପକାରୀ? ଆଶା କରୁଛି ଆପଣଙ୍କୁ ଟିପ୍ସଟି ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ। Health Park.